ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କରିସ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ମାଛ ବେସର ରେସିପି ନେଇ ଆସିଛି। ମାଛ ବେସର ବନେଇବା ପାଇଁ ଏଠି ମାଛକୁ ଧୋଇ ଲୁଣ ହଳଦୀ ଦେଇ ଗୋଳେଇ ରଖିଛି। ମସଲା ପାଇଁ 2ଟି ଟମାଟୋକୁ କାଟି ନେଇଛି, ସୋରିଷ ଓ ରସୁଣର ପେଷ୍ଟ ନେଇଛି, ଧନିଆ ପତ୍ର, ଗୋଟେ ବଡ଼ ପିଆଜକୁ କାଟି ନେଇଛି, 2ଟି କଞ୍ଚା ଲଙ୍କା, କିଛି ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଓ ତେଜପତ୍ର ନେଇଛି। ଦେଖନ୍ତୁ, ଏଠି କଢ଼େଇରେ ତେଲ ନେଇଛି। ପ୍ରଥମେ ମାଛକୁ ଭାଜି ନେବା। ଏଠି ତେଲ ଗରମ ହେଇଗଲାଣି, ସେଥିରେ ମାଛକୁ ପକାଇ ନେବା। ଦେଖନ୍ତୁ, ଏମିତି ମାଛକୁ ପକାଇ ନେବେ। ମାଛ ବେସର ପାଇଁ ଏଠି ମାଛକୁ ବେଶୀ ଭାଜିବା ଦରକାର ନାହିଁ। ଏପଟ ସେପଟ ଅଳ୍ପ ଲାଲ ହେଇଗଲା ପରେ ଆମେ ତାକୁ ବାହାର କରି ନେବା। ଗୋଟେ ସାଇଡ଼ ହେଇଯାଇଛି, ସେଥିପାଇଁ ମୁଁ ଓଲଟାଇ ନେଉଛି। ଦେଖନ୍ତୁ, ଏଠି ମାଛ ଭାଜି ହୋଇଯାଇଛି। ଏବେ ତାକୁ ବାହାର କରି ନେବା। ଏବେ ସେହି ତେଲରେ ଗୋଟେ ତେଜପତ୍ର, କିଛି ଜିରା ପକାଇ ତାକୁ ଭାଜି ନେବା। ତାପରେ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ନେବା। ପିଆଜ ଭାଜିଗଲା ପରେ ଟମାଟୋକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଟମାଟୋ ନରମ ହେବା ପାଇଁ କଭର୍ କରି ନେଇଛି। ଦେଖନ୍ତୁ, ଏଠି ଟମାଟୋ ନରମ ହେଇଯାଇଛି। ଏବେ ସେଥିରେ ସୋରିଷ ଓ ରସୁଣର ପେଷ୍ଟ ପକାଇଦେବା। ଏଠି ମୁଁ ଧଳା ସୋରିଷ ନେଇଛି, ଆପଣମାନେ ଚାହିଁଲେ କଳା ସୋରିଷ ମଧ୍ୟ ନେଇପାରିବେ। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲାକୁ ପକାଇ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମସଲା କଷି ହେଇଯାଇଛି। ସେଥିରେ ପାଣି ଦେଇଦେବା। ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବେ। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ମାଛ ଗୁଡ଼ିକୁ ପକାଇ ନେବା। 2ଟି କଞ୍ଚା ଲଙ୍କା ଓ ଧନିଆ ପତ୍ରକୁ ପକାଇ ନେବା। ଏବେ 2-3 ମିନିଟ୍ ପାଇଁ ଘୋଡ଼େଇ ନେବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଦେଖନ୍ତୁ, ଏଠି ଆମର ମାଛ ବେସର ପ୍ରସ୍ତୁତ ହୋଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଉଛି। ଧନ୍ୟବାଦ।